ଗାଁ ଠାରୁ କିଛି ଦୂରରେ ଏକ ଜଙ୍ଗଲ ଥିଲା। ସେଠାରେ ଏକ ମଇନା ନାମକ ସୁନ୍ଦର ଚଢ଼େଇ ବାସ କରୁଥିଲା। ମଇନା ହସ ଖୁସିରେ ରହୁଥିଲା। ତାର ଖରା ବର୍ଷାକୁ ଡର ନଥିଲା। ମଇନାର ବସା ନିକଟରେ ଏକ କାଉ ବସା ବାନ୍ଧି ରହୁଥିଲା। କାଠରେ ତିଆରି ହୋଇଥିଲା ତାର ବସା। ନିକଟରେ ଆଉ ଏକ ମିଟୁ ନାମକ ଏକ ଚଢ଼େଇ ବସା ବାନ୍ଧି ରହୁଥିଲା। କିଛି ଦିନ ପରେ ମଇନା ଅଣ୍ଡା ଦେଇ ଛୋଟ ଛୋଟ 4ଟି ଛୁଆ ଜନ୍ମ ଦେଲା। ମୁଁ ତୁମକୁ ପାଇ ବହୁତ ଖୁସି ଅଛି। ଏ ବର୍ଷା ଦିନ ଗଲା ପରେ ତୁମେ ବାପା ଆସିବେ। ସେତେବେଳକୁ ତୁମେ ଭଲ ଭାବରେ ଖାଇ ପିଇ ବଡ଼ ହୋଇଯାଅ। ତାପରେ ମଇନା ଖୁସିରେ ତା ଛୁଆ ପାଇଁ ଖାଇବା ଆଣିବାକୁ ଚାଲିଗଲା। ଯାଉ ଯାଉ ରାସ୍ତାରେ ମିଟୁ ଚଢ଼େଇ ଦେଖାହେଲା। ମିଟୁ ଚଢ଼େଇ କହିଲା, କ'ଣ ମଇନା, ଆଜି ତୁ ବହୁତ ଖୁସି ଜଣାପଡ଼ୁଛୁ। ବୋଧହୁଏ କିଛି ଖୁସି ଖବର ଅଛି ଆଉ। ହଁ ମିଟୁ, ମୋର 4ଟି ପିଲା ହୋଇଛନ୍ତି। ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ମୁଁ ବାହାରକୁ ଯାଉଛି। ହଉ ଯା ଯା, ନହେଲେ ତ ପିଲାମାନେ ଭୋକ ଉପାସରେ ବର୍ଷାରେ ମରିଯିବେ। ତାପରେ ମଇନା ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଉଡ଼ିଗଲା। ଏସବୁ ଘଟଣା କାଉ ଦେଖୁଥାଏ। ତାପରେ ମିଟୁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ବାହାରିଲା। ଠିକ୍ ସେହି ସମୟରେ କାଉ ତା ଉପରେ ନଜର ପକାଇଲା। ମିଟୁ ମିଟୁ ଟିକେ ଇଆଡ଼କୁ ଆନା। କାଉର ଡାକ ଶୁଣି ମିଟୁ କାଉ ପାଖକୁ ଗଲା। ତାପରେ ମିଛ ସତ ଯୋଡ଼ିକି ମଇନା ନାଁରେ କହିଲା। ହଁ କାଉ ଭାଇ, କ'ଣ କହୁଛ ତମେ? କିଛି କଥା ଥିଲା କି? ମଇନା ଏତେ ଖୁସିରେ ତମକୁ କ'ଣ କହୁଥିଲା? ମୋତେ ଲାଗୁଥିଲା ମଇନା ବହୁତ ଖୁସି ଅଛି। ହଁ କାଉ ଭାଇ, ମଇନା ମ୍ୟାଡ଼ାମଙ୍କର 4ଟି ପିଲା ହେଇଛି। ସିଏ ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ମୁଁ ତାଙ୍କୁ କହିଲି, ଗୋଟେ ଜାଗା ଯାଅ, ସେଠାରେ ଭଲ ଖାଦ୍ୟ ମିଳିବ। ସିଏ କହିଲେ, ସେ ଖାଦ୍ୟ କାଉ ଆଉ ତମେ ଖାଅ, ସେ ଖାଦ୍ୟ ଆମେ ଖାଉନାହୁଁ। ଆଚ୍ଛା, ତାର ଏତେ ସାହସ? ତାକୁ ଏଥର ପାନେ ଦେବାକୁ ପଡ଼ିବ। ତା ମନରେ ବହୁତ ଗର୍ବ ମୁଁ ଦେଖୁଛି। ଏହାପରେ କାଉ ଆଉ ମିଟୁ ମଇନାର ପିଲା ପାଖକୁ ଗଲେ। ଉଡ଼ି ଉଡ଼ି ଯାଇ ମଇନାର ଘର ପାଖରେ ପହଞ୍ଚିଲେ। ଆଚ୍ଛା କାଉ ଭାଇ, ଆମେ କ'ଣ ତାର ବସା ଭାଙ୍ଗିଦେବା? ଆମେ ଯଦି ତାର ବସାକୁ ଭାଙ୍ଗି ଦିଅନ୍ତି, ତାହେଲେ ମଇନା ମାସେ ଭିତରେ ଏକ ସୁନ୍ଦର ବସା ତିଆରି କରିଦେବ। କିନ୍ତୁ ଯଦି ତାର ପିଲାମାନଙ୍କୁ ଆମେ ମାରିଦେବା, ତାହେଲେ ତାର ସ୍ୱାମୀ ଆସି ଦେଖିବ ଯଦି ପିଲାମାନେ ନାହାନ୍ତି, ତାହେଲେ ସେ ମଇନାକୁ ଛାଡ଼ି ପଳେଇଯିବ। ମଇନାର ଗର୍ବ ଭାଙ୍ଗିଯିବ। ଦୁଷ୍ଟ କାଉଟି ମଇନାର ପିଲାମାନଙ୍କୁ ତଳକୁ ପକାଇଦେଲା। ପିଲାମାନେ ବହୁତ ହଇରାଣ ହୋଇ ତଳେ ପଡ଼ିଥାନ୍ତି। ତାପରେ ମଇନା ଖାଦ୍ୟ ନେଇ ପିଲାମାନଙ୍କ ପାଇଁ ଉଡ଼ି ଉଡ଼ି ଆସିଲା। ଦେଖିଲା ବସାରେ ତାର ପିଲାମାନେ ନାହାନ୍ତି। ଚାରିଆଡ଼େ ଅନେଇଲା, ତାପରେ ଦେଖିଲା ତଳେ ଅଛନ୍ତି। ସେମାନଙ୍କୁ ଉଠେଇ ନେଇ ତା ବସାରେ ପୁଣି ଥରେ ରଖିଲା। କିଛି ଦିନ ପରେ ହଠାତ୍ ବର୍ଷା ହେଲା। ପ୍ରବଳ ବର୍ଷା ହେତୁ ମଇନାର ଘର ଭାଙ୍ଗିଗଲା। ତାର ପିଲାମାନେ ପୁଣି ତଳେ ପଡ଼ିଗଲେ। ମଇନା ପୁଣି ବସା ତିଆରି କରିବା ପାଇଁ ସାହାଯ୍ୟ ମାଗିବାକୁ ଗଲା। ପ୍ରଥମେ ମିଟୁ ପାଖକୁ ଗଲା। ମିଟୁ, ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୋର ପିଲାମାନେ ତଳେ ପଡ଼ିଯାଇଛନ୍ତି। ମୋତେ ଯଦି ତମେ ଟିକେ ସାହାଯ୍ୟ କରିବ, ତାହେଲେ ମୁଁ ଘର ତିଆରି କରିଦେବି। ମୁଁ ଯଦି ତାକୁ ସାହାଯ୍ୟ କରିବାକୁ ଯାଇ, ପିଲାମାନେ ମୋତେ ଚିହ୍ନି ନେବେ। ମଇନା, ଏ ବର୍ଷାରେ ମୋର ଦେହ ଖରାପ ଅଛି। ମୋତେ ପ୍ରବଳ ଜ୍ୱର ହେଇଛି। ମୁଁ ଯାଇପାରିବିନି। ଆଉ କାହାକୁ ଡାକେ। ତାପରେ ମଇନା ଉଡ଼ି ଉଡ଼ି କାଉ ପାଖକୁ ଗଲା। ଆଉ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୋର ପିଲାମାନେ ତଳେ ପଡ଼ିଯାଇଛନ୍ତି। ମୋତେ ଯଦି ଟିକେ ସାହାଯ୍ୟ କରନ୍ତା, ତାହେଲେ ମୁଁ ଘର କରିଦିଅନ୍ତି। ଆରେ ୟାକୁ ଯଦି ମୁଁ ସାହାଯ୍ୟ କରିବାକୁ ଯିବି, ତାହେଲେ ୟାର ପିଲାମାନେ ମୋତେ ଚିହ୍ନି ନେବେ। ନାଇଁ ମଇନା, ମୋତେ ଦେହ ଖରାପ ଅଛି। ଏ ବର୍ଷାରେ ମୁଁ ଜ୍ୱର ପ୍ରବଳ ହେଇଛି। ମୁଁ ବାହାରକୁ ଯାଇପାରୁନାହିଁ। ମଇନା ଫେରିଲା ବେଳକୁ ଦେଖେ ଗୋଟେ ଗିଧ ତାର ପିଲାମାନଙ୍କୁ ଖାଇଯାଉଛି। ତାପରେ ମଇନା ଦୁଃଖରେ ଭାଙ୍ଗି ପଡ଼େ। ହଁ ବନ୍ଧୁଗଣ, ଯଦି ବିପଦ ସମୟରେ ଆମେ ଜଣକୁ ସାହାଯ୍ୟ ନ କରିବା, ତାହେଲେ ସିଏ ବହୁତ ବଡ଼ କ୍ଷତି ସହେ ଆଉ ବହୁତ ହଇରାଣ ହୋଇଥାଏ। ତେଣୁ ଆମେ ସମସ୍ତେ ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା।
नमस्कार बंधुगण ये गप देखिए आम चैनल को सब्सक्राइब कर दिंतु आ पाखर बेल आइकन को छुई दिंतु आपन को नुआ नुआ गप मिलियो। धन्यवाद।